ଉଦୁଉଦିଆ ଖରାବେଳ, ଏତିକିବେଳେ ବାରିକ ବାଟ କେହି ଜଣେ ଠକ୍ ଠକ୍ କଲା। ବହୁ ଶୈଳୀଟା ଯାଇକି ଦେଖେ ତ ଆଗରେ ତାର ଜଣେ ବୁଢ଼ା ଲୋକ, ଆଣ୍ଠୁ ଯାଏ ଧୂଳି, ଧୋତି ପଞ୍ଜାବୀ ସବୁ ଝାଳରେ ଓଦା, ଆଉ ମୁଣ୍ଡରେ ପଗଡ଼ି ସାଙ୍ଗକୁ କାନ୍ଧରେ ପଡ଼ିଛି ବଡ଼ ଝୁଲାଟି। ବୁଢ଼ା ଲୋକଟି କହୁଥାନ୍ତି, କିମ୍ବା ପାଣି ମୁନ୍ଦେ ମିଳିବ, ଖରାରେ ମୋର ତଣ୍ଟି ଶୁଖିଯାଉଛି, କାହିଁ କେତେ ବାଟରୁ ମୁଁ ଆସିଲିଣି। ଏଇ କଥା ଶୁଣିକି ସରିତା କହୁଥାଏ, ଆଜ୍ଞା ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତୁମ ପାଇଁ ପାଣି ନେଇ ଆସୁଛି। ଏତିକି କହି ସରିତା ଘର ଭିତରକୁ ଗଲା, ଆଉ ଲୋଟାରେ ଲୋଟାଏ ପାଣି ଆଣିଲା। ବୁଢ଼ା ଲୋକଟି ଢକ୍ ଢକ୍ କରି ସବୁତକ ପାଣି ପିଇଦେଲା, ଆଉ କହିବାକୁ ଲାଗିଲା, ମାରେ ଠାକୁର ତୋର କଲ୍ୟାଣ କରନ୍ତୁ, ଭାରି ଜୋରରେ ଶୋଷ ହେଉଥିଲା, ଯଦି ପାଣି ମୁନ୍ଦେ ନ ଦେଇଥାନ୍ତୁ ମୋ ଜୀବନ ଚାଲିଯାଇଥାନ୍ତା। ମଉସା ତମେ ସେମିତି ଜମା କୁହନି, ଏହା ପରା ମୋର କର୍ତ୍ତବ୍ୟ। ବୋହୁଠାରୁ ଏଇ କଥା ଶୁଣିକି ଲୋକଟି ଭାରି ଖୁସି ହେଇଗଲା, ଆଉ କହିଲା, କି ମା ତୁମ ଘରେ କ'ଣ ଆଉ କେହି ନାହାନ୍ତି? କାହିଁ, ମୁଁ ତ କାହାର ବି ପାଟି ଶୁଣିପାରୁନି। ସରିତା କହୁଥାଏ, କି ମଉସା ସମସ୍ତେ ଅଛନ୍ତି ଯେ, ହେଲେ ସମସ୍ତଙ୍କର ବା ମନ ଦୁଃଖ। ଲୋକଟି କହୁଥାଏ, ହେଲେ ମା କାହିଁକି, କ'ଣ ହେଇଛି ସମସ୍ତଙ୍କର? ବାପାଙ୍କର ଆଜି ସେ ଶେଷ ସମୟ, ହେଲେ ପାଖରେ ତାଙ୍କର ପୁଅ ନାହାନ୍ତି, ସେ ବିଦେଶରେ। ବାପା କଳା ଠାକୁରଙ୍କୁ ଭାରି ଭଲ ପାଆନ୍ତି, ତାଙ୍କର ଶେଷ ଇଚ୍ଛା ହେଉଛି ଠାକୁରଙ୍କୁ ଟିକେ ଦର୍ଶନ କରିବେ, ଆଉ ଅବଢ଼ାଅନ ଟିକେ ଖାଇବେ। ଆମେ ତାଙ୍କ ପୁଅଙ୍କ ପାଖକୁ ଖବର ଦେଇଛୁ, ହେଲେ ସେ ତ ଆସିବା ଡେରି ହେବ, ସେ ଆସିବା 2 ଦିନ ଲାଗିବ। ହେଲେ ଏପଟେ ବାପା ଭାରି ବ୍ୟସ୍ତ କଲେଣି, କେତେବେଳେ ଯେ କେଉଁ କଥା, ସତରେ ତାଙ୍କ ଇଚ୍ଛା କ'ଣ ପୂର୍ଣ୍ଣ ହେବ? ସେଇଥିପାଇଁ ଆମ ସମସ୍ତଙ୍କର ମନ ଦୁଃଖ। ସବୁ କଥା ଶୁଣିସାରି ବୁଢ଼ା ଲୋକଟି କହିଲା, ଆଲୋ ମା, ଏଇଥିପାଇଁ ମନ ଦୁଃଖ? ତୁ ଜମା ମନ ଦୁଃଖ କରନା, ତୋ ବାପାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ହେଲେ କେମିତି, ତାଙ୍କ ପୁଅ ତ ବିଦେଶରେ, ସେ ତ 2 ଦିନ ପରେ ଆସିବେ, ହେଲେ ସେତେ ଦିନ ଯାଏ କ'ଣ ଯେ ହେଇଥିବ। ନାଇଁ ରେ ମା, ତୁ ଜମା ବ୍ୟସ୍ତ ହନି, ମୁଁ ପରା ଏଇନେ ଶ୍ରୀକ୍ଷେତ୍ରରୁ ଆସିଲି, ଆଉ ଦେଖେ ମୁଁ ଅବଢ଼ାଅନ୍ନ ମଧ୍ୟ ଆଣିଛି। ସରିତା ଯେତେବେଳେ ଶୁଣିଲା ସେ ଅବଢ଼ାଅନ୍ନ ଆଣିଛନ୍ତି, ପୁଣି ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ସେ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ତାଙ୍କ ପାରୁଦଳେ ପଡ଼ିଗଲା। ବୁଢ଼ା ଲୋକ ଜଣକ ତାକୁ ଆଶୀର୍ବାଦ କଲେ, ଆଉ କହିଲେ, ଚାଲ ମା ତୋ ବାପାଙ୍କ ପାଖକୁ ଯିବା, ମୁଁ ତାଙ୍କୁ ଟିକେ ଅବଢ଼ାଅନ୍ନ ଖୁଆଇଦେବି, ଆଉ ମୋ ମନ କହୁଛି ସେ ଅବଢ଼ା ଖାଇକି ଭାରି ଖୁସି ହେଇଯିବେ। ହେଲେ ମଉସା, ଆରେ ମା, ହେଲେ ପୁଣି କ'ଣ, ଚାଲେ ଜମା ଡେରି କରନା। ଏତିକିବେଳେ ସରିତା ଆଉ ବୁଢ଼ା ଲୋକ ଜଣକ ମଉସାଙ୍କ ପାଖରେ ହାଜର, ବାପା ଦେଖ କିଏ ଆସିଛନ୍ତି। ମଉସା ଟିକେ କଡ଼ଲି ଉଠେଇଲେ, ଆଉ ତାଙ୍କର ସେଇ ଥର ଥର କଣ୍ଠରେ କହୁଥାନ୍ତି, ଆଚ୍ଛା କିଏ ତମେ, କାହିଁକି ଆସିଛ, କ'ଣ କାମ ଏ ବୁଢ଼ା ପାଖରେ? ବୁଢ଼ା ଲୋକ ଜଣକ କହିଲେ, କି ମୋ ନାଁ ହେଉଛି ଜଗବନ୍ଧୁ, ଘର ମୋର ଶ୍ରୀକ୍ଷେତ୍ର, ମୁଁ ଅବଢ଼ା ଆଣି ଆସିଛି, ତମେ ଅବଢ଼ା ଖାଇବାକୁ କହୁଥିଲ ନା? ମୋର ଭାରି ଇଚ୍ଛା ଅବଢ଼ା ଖାଇବାକୁ, ଆଉ ମୋ ବନ୍ଧୁକୁ ଟିକେ ଦେଖିବାକୁ। ମୋ ଜଗବନ୍ଧୁ, ମୋ କାଳିଆ ସୁନା ସେ, ମୋ ରାଜା ପରା ସେ, ହେଲେ ପୁଅ ମୋର ଆସିନି, ଜାଣିନି ଆଉ ତା ସହ ଦେଖା ହେବ କି ନାହିଁ, ଆଉ ମୁଁ ବଞ୍ଚିବି କି ନାହିଁ। ହେଲେ ଜାଣିଛ, ମୁଁ ଭଲ ଥିଲାବେଳେ ନା କେତେ ଥର ଶ୍ରୀକ୍ଷେତ୍ର ଯାଇଛି, ତା ସହ କେତେ ଦୁଃଖ ସୁଖ ହେଇଛି, ଆଉ ଅବଢ଼ାଅନ୍ନ ମଧ୍ୟ ଖାଇଛି, ହେଲେ ଏବେ ଆଉ ହାତ ଗୋଡ଼ ମୋର ଚଳୁ, ଆଜି ମୁଁ ବୁଢ଼ା ହେଇଯାଇଛି, ଆଉ କେଇଟା ଦିନ ମୁଁ ବଞ୍ଚିବି ତାକୁ ଦେଖିବାକୁ ମୋର ଭାରି ଇଚ୍ଛା। ଏଇ କଥା କହିବା ବେଳେ ମଉସାଙ୍କ ଆଖିରୁ ଧାର ଧାର ଲୁହ ବୋହୁଥାଏ, ଆଉ ସେ ସମ୍ଭାଳି ପାରୁନଥାନ୍ତି ନିଜକୁ।
ମଉସାଙ୍କର କାନ୍ଦ ଦେଖି ପାଖରେ ସମସ୍ତେ କାନ୍ଦି ପକାଇଲେ। ହେଲେ ବୁଢ଼ା ଲୋକ ଜଣକ ତାଙ୍କ ଲୁହ ପୋଛିଥିଲେ ଆଉ କହିଲେ, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହୋଇଯିବ। ତମେ ଆଗ ଅବଢ଼ା ଖାଇନିଅ। କାହିଁକି କେଜାଣି ବୁଢ଼ା ଲୋକଟିର ସେ ସ୍ପର୍ଶ ନିଧି ମଉସାଙ୍କୁ ଭାରି ଆନନ୍ଦ ଦେଲା। ସେ ବିଛଣାରୁ ଉଠି ବସିବାକୁ ଲାଗିଲେ, ଯେଉଁ ବିଛଣାରୁ ଉଠିବା ପାଇଁ ତାଙ୍କୁ ଶକ୍ତି ପାଉନଥିଲା। ଆଉ ସମସ୍ତେ ମିଳିମିଶି ଅବଢ଼ା ଅନ୍ନ ଖାଇଲେ। ଶେଷରେ ନିଧି ମଉସା କହିଲେ, ଠାକୁରେ, ମୋର ଆଜି ସମସ୍ତ ଇଚ୍ଛା ପୂର୍ଣ୍ଣ ହେଲା। ମୁଁ ସିନା ତୁମକୁ ଦେଖିପାରିଲିନି, ହେଲେ ତୁମ ଅବଢ଼ା ଅନ୍ନ ତ ଖାଇପାରିଲି। ମୁଁ ଆଜି ଭାରି ଖୁସି ଠାକୁରେ, ମୁଁ ଆଜି ଭାରି ଆନନ୍ଦ। ମୋର ଆଉ କିଛି ଲୋଡ଼ା ନାହିଁ, ଏଥର ମୁଁ ଶାନ୍ତିରେ ମରିପାରିବି। ସେ ଏତିକି କହି ସିଧା ସେଇ ବୁଢ଼ା ଲୋକଟିର ପାଦ ତଳେ ପଡ଼ିଗଲେ। କେମିତି ବା ଶୁଝିବି ତୁମ ଋଣ, ଯାହାକୁ ପାଇବା ପାଇଁ ମୁଁ ରାତିଦିନ ଝୁରି ହେଉଥିଲି। ତମେ ଆଜି ମୋ ମନ କଥା ବୁଝିପାରିଲ, ମୋତେ ଅବଢ଼ା ଅନ୍ନ ଖୁଆଇଲ। ଏତିକି ବେଳେ ବୁଢ଼ା ଲୋକ ଜଣକ କହିଲେ, ସବୁ ସେଇ ଲୀଳାମୟଙ୍କ ଇଚ୍ଛା, ମୁଁ ନିମିତ୍ତ ମାତ୍ର। ତାପରେ ବୁଢ଼ା ଲୋକ ଜଣକ ବୋହୂକୁ କହିଲେ, ମାଆରେ, ମୁଁ ଠାକୁରଙ୍କ ଠାରୁ ଛଡ଼ା ଫୁଲ ଆଣିଛି, ଆଉ ତୁଳସୀର ମାଳ ମଧ୍ୟ ଆଣିଛି। ନେ, ଏଇ ମାଳକୁ ବାପାଙ୍କ ମୁଣ୍ଡ ପାଖରେ ରଖିଦେବୁ, ଆଉ ପ୍ରତ୍ୟେକ ଦିନ ଏଇ ତୁଳସୀର ମାଳରୁ ତୁଳସୀ ଖାଇବାକୁ ଦେବୁ ବାପାଙ୍କୁ। ମୁଁ ଏବେ ଆସୁଛି, ମୋର ତେଣେ ବହୁତ କାମ। ଏତିକି କହି ବୁଢ଼ା ଲୋକ ଜଣକ ଚାଲିଗଲେ। ଯିବାର ଠିକ୍ ଦୁଇ ଦିନ ପରେ ପୁଅ ଆସି ପହଞ୍ଚିଲେ। ପୁଅକୁ ଦେଖି ବାପା ଭାରି ଖୁସି, ପୁଅରେ, ଭଲ କଲୁ ତୁ ଆସି ପହଞ୍ଚିଲୁ, ମୁଁ ତୋରି ବାଟକୁ ଚାହିଁ ବସିଥିଲି। ପୁଅ କହୁଥାନ୍ତି, ବାପା ଚାଲ, ମୁଁ ତୁମକୁ ଶ୍ରୀକ୍ଷେତ୍ର ନେଇଯିବି, ଆଉ ଅବଢ଼ା ଅନ୍ନ ଖୁଆଇ ଆଣିବି। ନାଇଁରେ ବାପା, ମୋର ଆଉ ସମୟ ନାହିଁ। ହେଲେ ତୁ ଜମା ମନ ଦୁଃଖ କରନି, ମୁଁ ଶ୍ରୀକ୍ଷେତ୍ର ନ ଗଲି ନାହିଁ, ଏଇଠି ମୋ ଜଗବନ୍ଧୁଙ୍କୁ ପ୍ରଣାମ କରୁଛି। ମୁଁ ଅବଢ଼ା ଅନ୍ନ ମଧ୍ୟ ଖାଇଛି, ଆଉ ନୀତିପରା ତୁଳସୀ ପାଉଛି, ମୋର ଆଉ କ'ଣ ଦରକାର। ହେଲେ ତୁ ମନେ ରଖେ ବାପା, ଜଗବନ୍ଧୁ ପରି ବନ୍ଧୁ ନାହିଁ ଏ ଦୁନିଆରେ, ଶେଷ ସମୟରେ ସେ ହିଁ ତୋର ସାହା ଭରସା, ଏ କଥା ଯେମିତି ଭୁଲି ନ ଯାଉ। ଏତିକି କହି ନିଧି ମଉସା ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ହେଲେ ତାଙ୍କ ପୁଅର ଭାରି ମନ ଦୁଃଖ କି ମୁଁ ଆସିବା ବହୁତ ଡେରି ହୋଇଗଲା, ନା ବାପାଙ୍କୁ ଶ୍ରୀକ୍ଷେତ୍ର ନେଇପାରିଲି, ନା ଅବଢ଼ା ଅନ୍ନ ଖୁଆଇ ପାରିଲି, ଧିକ୍ ମୋ ପୁଅ ପଡ଼ିବାକୁ। ସେ ମନେ ମନେ ନିଜକୁ ଭାରି ଦୋଷୀ ବୋଲି ଭାବୁଥାନ୍ତି। ହେଲେ ସରିତା ତାଙ୍କୁ ସବୁ କଥା ଜଣାଇଲା। ସେ ଯେତେବେଳେ ସବୁ କଥା ଶୁଣିଲେ, ସେ ଜାଣିବାକୁ ଚେଷ୍ଟା କଲେ କି ସେ ମହାତ୍ମା ଜଣକ କିଏ, ଯିଏକି ତାଙ୍କ ବାପାଙ୍କୁ ଅବଢ଼ା ଖୁଆଇଥିଲେ। ସେ ସବୁ କର୍ମ ସାରିକି ଶ୍ରୀକ୍ଷେତ୍ର ବାହାରିଲେ ସେଇ ଲୋକ ଜଣଙ୍କୁ ଜାଣିବା ପାଇଁ। ହାତରେ ସେଇ କୁସୁମର ହାର ଆଉ ତୁଳସୀର ମାଳ ନେଇଥାନ୍ତି। ସେ ଯେତେବେଳେ ଯାଇ ଶ୍ରୀକ୍ଷେତ୍ରରେ ଖୋଜନ୍ତି, ହେଲେ ସେ କାହାକୁ ବି ପାଇଲେନି ସେଇ ନାମରେ। ଶେଷରେ ଯାଇ ନନାଙ୍କୁ ପଚାରିଲେ, ଆଉ ସେ ନେଇଥିବା ମାଳ ସବୁକୁ ଦେଖାଇଲେ। ନନା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ଇଏ ତ ପ୍ରଭୁଙ୍କର ଦୟନାମାଳ, ଆଉ ପ୍ରଭୁଙ୍କର କୁସୁମର ହାର। ନନା ତାଙ୍କର ମନ୍ତ୍ର ବଳରେ ସବୁକିଛି ଜାଣିପାରିଲେ କି ବାବୁରେ, ଜାଣିଛ, ସେ ବୁଢ଼ା ଲୋକ ଜଣଙ୍କ ଆଉ କେହି ନୁହଁ, ସେ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ସ୍ୱୟଂ ତୁମ ଘରକୁ ଯାଇଥିଲେ, ତୁମେ ଧନ୍ୟ ହୋଇଗଲରେ, ଧନ୍ୟ ହେ ପ୍ରଭୁ, ଧନ୍ୟ ତୁମ ଭକ୍ତ। ନନାଙ୍କ ଠାରୁ ଏଇ କଥା ଶୁଣିକି ପୁଅ ଆଉ ନିଜକୁ ସମ୍ଭାଳି ପାରିଲେନି, ସେ ଭେ ଭେ ହେଇ କାନ୍ଦିବାକୁ ଲାଗିଲେ। ସେ ସେଇଠି ଠାକୁରଙ୍କ ପାଦ ତଳେ ପଡ଼ିଗଲେ କି ଠାକୁରେ, କେଡ଼େ ଦୟାଳୁ ତୁମେ, କେଡ଼େ ଦୟା ତୁମର ଆମ ଉପରେ, କେମିତି ବା ତୁମ ଋଣ ମୁଁ ଶୁଝିବି, ମୁଁ ନଥିବା ବେଳେ ମୋ ବାପାଙ୍କୁ ଅବଢ଼ା ଅନ୍ନ ଖୁଆଇଲ, ଆଉ ମୋ ପରିବାରର ସମସ୍ତଙ୍କୁ ମଧ୍ୟ ଦର୍ଶନ ଦେଲ, ଧନ୍ୟ ହେ ପ୍ରଭୁ, ଧନ୍ୟ ତୁମ ଲୀଳା। ବାପା ମୋର ଠିକ୍ କହୁଥିଲେ, ତୁମ ହିଁ ହେଉଛ ଜୀବନର ଶେଷ ବନ୍ଧୁ,
ଆଉ ସାହା ଭରସା। ପୁଅଟି ସେମିତି ଚାହିଁ ରହିଥାଏ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ସେଇ ପତିତ ପାବନ ବାନାକୁ।